ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ନେଇ ମାମଲା ଦାୟର ହେବା ପରେ ଜୋର ଧରିଲାଣି ରାଜନୀତି। ଧୀରେ ଧୀରେ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିବାକୁ ଲାଗିଛି। ଏଭଳି ସ୍ଥିତିରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ ନବ ଦାସଙ୍କର ଝିଅ ଦୀପାଳି ଦାସଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଦୀପାଳି ଏବେ ଆଳୁ ଖୋଜୁଛନ୍ତି, ଦେଖିବା ମହାଦେବ ବାହାରୁଛନ୍ତି କି ନାହିଁ। ସେତେବେଳେ ବିଧାୟକ ଟିକେଟ ପାଇ ଚୁପ୍ ରହିଥିଲେ। ବିଧାୟକ ହେବା ପରେ ମଧ୍ୟ ନୀରବ ରହିଥିଲେ। ନବ ଦାସଙ୍କର ହତ୍ୟା ପଛରେ ଷଡ଼ଯନ୍ତ୍ର କ'ଣ କରିଥିଲା ତାହା ବାହାରକୁ ବାହାରିବା ଦରକାର। ସେତେବେଳେ କ୍ରାଇମବ୍ରାଞ୍ଚ ଠିକ୍ ସେ ତଦନ୍ତ କରିନଥିଲା। ଏବେ ସରକାର ବଦଳିଛି, ଏନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।